ମଜା କଥା। ଶିକ୍ଷକ ମାମୁନିକୁ ପଚାରିଲେ ତୁମେ ବଡ଼ ହେଲେ କ'ଣ ହେବ? ମାମୁନି କହିଲା, ମୁଁ ବଡ଼ ହେଲେ ସୁନ୍ଦରୀ ନାରୀ ହେବି। ମାମୁନିର ମା ମାମୁନିକୁ ପଚାରିଲେ ତୋ ଜୀବନର ଲକ୍ଷ୍ୟ କ'ଣ? ମାମୁନି କହିଲା, ଡକ୍ଟର ହେବି। ମା କହିଲେ କାହିଁକି? ମାମୁନି କହିଲା, କାରଣ ଯେଉଁ ଡକ୍ଟର ମୋତେ ଇଞ୍ଜେକ୍ସନ୍ ଦେଇଥିଲେ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଫୋଡ଼ିଦେବି। ଶିକ୍ଷକ ପିଲାମାନଙ୍କୁ ପଚାରିଲେ ସୂର୍ଯ୍ୟ ଏକ ଡେସ୍। ଛାତ୍ରଟିଏ କହିଲା, ଚାଇନା ଲାଇଟ୍। ଶିକ୍ଷକ ରାଗି କରି କହିଲେ, ବୁଦ୍ଧୁ କୋଉଠିକାର? ଛାତ୍ର କହିଲା, ଆମ ଗାଁର। ଭାଉଜ ଦିଅର କଥାବାର୍ତ୍ତା। ଭାଉଜ ଦିଅରକୁ କହୁଛନ୍ତି ରାତି 10ଟା ହେଲାଣି ତୁମ ଭାଇ ଏଯାଏଁ ଫେରିଲେନି, ଭାରି ଟେନସନ୍ ଲାଗୁଛି। ଦିଅର କହିଲା, ଡରୁଛ କାହିଁକି, ମୁଁ ଅଛି ବା। ସ୍କୁଲ ଏସ୍. I. School ପରିଦର୍ଶନରେ ଆସି ପିଲାମାନଙ୍କୁ ପଚାରିଲେ ତୁମେ ଅସୁସ୍ଥ ହେଲେ କ'ଣ କରିବ? ଛାତ୍ରଟିଏ କହିଲା, ଗୁଣିଆ ପାଖକୁ ଯିବା, ଛଡ଼ାଣ କରିବ।